ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ରୂପରେ ଆପଣମାନେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ଆସିକି ଆମେ ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିର ପାଖରେ। ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଆଜି କୋଣାର୍କ ମନ୍ଦିରକୁ ପୁରାପୁରି ସେୟାର କରିବି। ସନ୍ ଟେମ୍ପୁଲର ଟିକେଟ୍ କାଉଣ୍ଟର ଏପଟ ସାଇଡ଼୍ରେ ଅଛି ଡ୍ରିଙ୍କିଂ ୱାଟର। ତ ଏବେ ଆମେ ରେଙ୍କିର ମୋର ଯାଉଛୁ ପାଣି ପିଇବା ପାଇଁ, ଆଉ ସେପଟେ ମୋ ବାପା ଯାଇଛନ୍ତି ଟିକେଟ୍ କାଟିବା ପାଇଁ। ତ ମୋ ବାପା ତ ଏବେ ଟିକେଟ୍ କାଟିକି ଆସିସାରିଲେଣି, ଏବେ ଆମେ ଯାଉଛୁ କୋଣାର୍କ ମନ୍ଦିର ଭିତରକୁ। ତ ଚାଲନ୍ତୁ କୋଣାର୍କ ମନ୍ଦିର ଭିତରକୁ ଯିବା। ହେଉଛି କୋଣାର୍କ ଟେମ୍ପୁଲର ଏଣ୍ଟ୍ରି ଗେଟ୍। ଏଠି ଆଗେ ଟିକେଟ୍ ଚେକିଂ କରନ୍ତି, ଟିକେଟ୍କୁ ଟିକେ ସାଇଡ଼୍ରୁ ଚିରି ଦେଇକି ତାପରେ ଯାଇକି ଭିତରକୁ ଛାଡ଼ନ୍ତି। ଏଇଥିପାଇଁ ଟିକେଟ୍ ଚିରି ଦିଅନ୍ତି, କାହିଁକିନା ସେ ଯେମିତି ପଛରେ ପୁଣି ଥରେ ୟୁଜ୍ ନ ହୋଇପାରିବ, ତ ସେଥିପାଇଁ ଟିକେଟ୍କୁ ଚିରି ଦିଅନ୍ତି। ଏବେ ଆମେ ଚାଲିଲୁ କୋଣାର୍କ ମନ୍ଦିର ଭିତରକୁ। ତ ଚାଲନ୍ତୁ କୋଣାର୍କ ମନ୍ଦିର ଭିତରକୁ ଯାଇକି ଦେଖିନେବା ତା'ର ପରିବେଶ କେମିତି ଅଛି। Thank you।
ସନ୍ ଟେମ୍ପଲ୍ରେ ତ ଆମର ବୁଲାବୁଲି ସରିଯାଇଛି, ଏଠି ଆମେ ଟିକେ ଲେମ୍ବୁ ପାଣି ପିଇ ନବୁ। ଏତିକିରେ ମୋ ଭିଡ଼ିଓଟି ଆଜି ସରିଯାଇଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓର ପୁଣି ଥରେ ଦେଖା ହେବା। ଏତିକିରେ ମୋର ହେଉଛି ଧନ୍ୟବାଦ।